ଭୁବନପୁର ପୌର ପ୍ରଶାସନର ଅଜବ୍ରୀତି ସହରରେ ଥିବା ପୁରୁଣା ପୋଖରୀକୁ ପୋତିବାରେ ବ୍ୟସ୍ତ। ଖାଲି ପୋତା ନୁହେଁ, ପୋଖରୀ ହୁଡ଼ାରେ ବସ୍ତି ବସାଇବାକୁ ଲୋକଙ୍କୁ ଦେଉଛି ପଟା। ଏ ଦୃଶ୍ୟ ଦେଖନ୍ତୁ, ଗଡ଼ ଭିତରେ ରାସ୍ତା କଡ଼େ ଥିବା ଏହି ପୋଖରୀକୁ ମାଟି ପକାଇ ପୋତି ଦେଲାଣି, ଫଳରେ ବର୍ଷା ଦିନେ ଏହି ବାଟ ଦେଇ ଯାଇଥିବା ପାଣି ଅଟକି ଲୋକଙ୍କ ଘରକୁ ପଶିବ। କେବଳ ସେତିକି ନୁହେଁ, ମଝି ପଡ଼ାରେ ଥିବା ବିଶାଗର ବନ୍ଧ ହିଡ଼ରେ ବସିଛି ବଡ଼ ବସ୍ତି, ତାହା ପୁଣି ଜାଗା ମିଶନରେ ପଟା ଦେଇଛି ପୌର ପରିଷଦ। ଏମିତି ଆହୁରି ପୋଖରୀ ସମ୍ପୂର୍ଣ୍ଣ ଲୁପ୍ ପାଇଗଲାଣି। ପୌର ପ୍ରଶାସନ ନୀତି ନିୟମକୁ ଖାତିର ନ କରି ମନମୁଖୀ ଭାବେ କାର୍ଯ୍ୟ କରୁଥିବାରୁ ଏଭଳି ଅବସ୍ଥା ହେଉଥିବା ଅଭିଯୋଗ କରିଛନ୍ତି ସହରବାସୀ। ସୁପ୍ରିମକୋର୍ଟ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲର ଗୋଟେ ଡାଇରେକ୍ସନ୍ ଅଛେ, ପୁରାତନ ପୋଖରୀ ଜଳାଶୟ କିମ୍ବା କୌଣସି ଡ୍ରେନେଜ୍ ସିଷ୍ଟମ୍କେ ପୋତା ନାଇଁ ଯାଇକରି ତାର ପୁନରୁଦ୍ଧାର କରାଯିବା, ସେଥିଲାଗି ସ୍ଥାନୀୟ ପ୍ରଶାସନ ସେଥିଲାଗି ଦାୟୀ। କିନ୍ତୁ ସୋନପୁରରେ ସମ୍ପୂର୍ଣ୍ଣ ଭାବରେ ତାର ଓଲଟା ଦେଖବାକେ ପଡ଼ୁଛି, ସବୁଯାକ ଏଇନା ବନ୍ଧ ଏନକ୍ଲୋଜ୍ ହେ, ଇଭିନ୍ ତାମାନେ ମ୍ୟୁନିସିପାଲିଟିର ତାମାନେ ନିରବ ଲାଗି ତାମାନେ ବନ୍ଧ ତାମାନେ ଗୋଟା ଗୋଟା ବନ୍ଧ ଲୋକ ତାପିକିରି ଘର ବନେଇ ଦେଇସାରିଲେନ, ଏ ବନ୍ଧ ତାମାନେ ଅଧାରୁ ଅଧିକ ତାମାନେ ପୋତି ଦେଇସାରିଲେନ। ଯେନ୍ଟାକି ଏଇଟା ରାଜୁଡ଼ା ଅମଲରୁ ଥିଲା, ଜଗନ୍ନାଥ ମନ୍ଦିରର ପାଣି ଯିବାର ଲାଗି ଆର କେନ୍ସି ଆଡ଼େ ରାସ୍ତା ବି ନାଇଁନ, ଏଇଟା ଗୋଟେ ନ ହୁଏ ଯେନ୍ଟାକି ଜଗନ୍ନାଥ ମନ୍ଦିରର ପାଣି ଡ୍ରେନେଜ୍ ହେଇପାର୍ବା। ରୁଲ୍ କହୁଛେ ଯେ ସମସ୍ତଙ୍କୁ ରହିବାର ଲାଗି ଜାଗା ଦେବାର ଜରୁରୀ ହେ, ସେ ତାଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, ସେମାନେ ଦେବାର କଥା। ଯଦି ମାନେ ବନ୍ଧ ଆଡ଼େ ଦେଇଛନ୍ତି ତ ସମସ୍ତଙ୍କୁ ବନ୍ଧ ଆଡ଼େ ସମସ୍ତଙ୍କୁ ପଟାପାର୍ଜା ଦେଇଦେବାର କଥା, ଆର୍ ଯଦି ନା ଦେବାର ଏଥିଲା ପ୍ରଶାସନିକ ପୁରା ସମ୍ପୂର୍ଣ୍ଣ ରୂପେ ଦାୟୀ। ଆଉ ଶୁଣିବାକେ ମିଳୁଛି କିଛି ଜାଗାରେ ସେମାନେ ପଇସା ପତ୍ର ଖାଇକିରି ଲୋକମାନଙ୍କନୁ ପଇସା ନେଇକିରି ତାକୁ ପଟାମାନେ ଦେଇଛନ୍ ବୋଲି ଶୁଣିବାକେ ମିଳୁଛି, ତାର ଉପରେ ତଦନ୍ତ ହେବାର ବି ଜରୁରୀ ହେ। ଏପଟେ ଦେଖନ୍ତୁ ଏହି ଦୃଶ୍ୟ, ଗତ ଜୁନ୍ 14 ତାରିଖରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ନିରଞ୍ଜନ ପୂଜାରୀ ପୋଖରୀ ପୁନରୁଦ୍ଧାର ପାଇଁ ଶିଳାନ୍ୟାସ କରିଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, ବର୍ଷା ଦିନରେ ପୋଖରୀ ପୁନରୁଦ୍ଧାର ହେବ କେମିତି? ଖାଲି ସେତିକି ନୁହେଁ, ଏ ପ୍ରକଳ୍ପ ବିନା ଅନୁମୋଦନରେ ଶିଳାନ୍ୟାସ ହୋଇଥିବା ଅଭିଯୋଗ ବି ହୋଇଛି। ଏହା ସହ କେନ୍ଦ୍ର ଦେଇଥିବା ପ୍ରକଳ୍ପ ଟଙ୍କା ଏଥିରେ ମନ୍ତ୍ରୀ ଏକା ଆସି ବାହାବା ନେବାକୁ ଲାଗି ପଡ଼ିଛନ୍ତି ବୋଲି କହିଛି ବିଜେପି। ସେପରି ନିର୍ବାଚନ ପାଖେଇ ଆସିଲେ ଏମିତି କିଛି ଶିଳାନ୍ୟାସ ହୋଇଥାଏ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଫଳକଟା ଫଳକର ହିଁ ସୀମିତ ହେଇକିରି ଅଛେ। ଆଉ ଯଦି କଥା କହିମା, ମୋ ପୋଖରୀ ଯୋଜନା ଏବେ ଲଞ୍ଚ କରିଛନ୍, ସେଟା କେନ୍ତା କିରି କରବେ? ସେଟା ଖାଲି ଗୋଟେ ପ୍ରହସନ ହେଇକିରି ରହିଗଲାନ। ମାନେ ସୋନପୁରରେ ଏତେଟେ ପୋଖରୀ ଅଛେ, ଗୁଡ଼ାଏ ପୋଖରୀ ଅଛେ, ପ୍ରତ୍ୟେକ ୱାର୍ଡ଼ରେ ପାଖାପାଖି ଗୋଟେ ଗୋଟେ ବନ୍ଧ ଅଛେ, ଯେନ୍ଟାକି ତାମାନେ ମୋତେ ନା ଲାଗ୍ବାର ଇମାନେ କିଛି କରିପାରିବେ ଲେଖେନ୍। ଯେତେବେଳେ ସେମାନେ ଉଦ୍ଘାଟନ କଲେ, ନା ତାର କିଛି ଟେଣ୍ଡର ପ୍ରକ୍ରିୟା କରିଛନ୍, ନା କେନୁ ବଜେଟ୍ ଆସିଛି। ତାପରେ ସେମାନେ ସେ ଉଦ୍ଘାଟନ ସମୟରେ ବି ସାଂସଦ ମହୋଦୟକେ ବି, ଆମର ମାନ୍ୟବର ସାଂସଦ ମହୋଦୟକେ ବି ସେମାନେ ନାଇଁ ଡାକିଲେ, ଯେନ୍ଟା ପ୍ରୋଟୋକଲ୍ର ଟୋଟାଲି ତାମାନେ ବିରୋଧ କରୁଛେ। ଆଉ ଏ ପ୍ରକାର ମନ୍ମୁଖୀ ଶାସନ ପ୍ରଶାସନ ଆମର ମାନ୍ୟବର ମନ୍ତ୍ରୀ ଯେନ୍ ପ୍ରକାର କରବାର୍ ଲାଗି ଚାହୁଁଛନ୍, ସେଟା ଗଣତାନ୍ତ୍ରିକ ପଦ୍ଧତିରେ ଠିକ୍ ନୁହେଁ। ସେ ସହରରେ ଥିବା ସମସ୍ତ ପୁରୁଣା ଜଳ ଉତ୍ସକୁ ପୋତି ଦେଲା ପରେ ସରକାରଙ୍କ ମୋ ପୋଖରୀ ଯୋଜନା କେତେ କାର୍ଯ୍ୟକାରୀ ହେବ ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୁଇଙ୍କ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।